ओम गणेशाय नमः। जय जगन्नाथ, जय माँ आद्याशक्ति। प्रिय श्रोतागण, आज आम आरंभ करने को जाऊे 49 अध्याय। गंगा कूलरे उपवासी होई रहन्ते राजा आसी, तही मिलिले सुख मुनि 49 एही बाणी। सूत कहती अनुरागे शौनक आदि ऋषि आगे। सूत उवाच से मोहिपति परीक्षित चिंता निमग्न दुख चित। एकांते बसी विचारई निंदित कर्म कली मुहि। अर्जित कर्म बस होई गुरु जेसने शिक्षा देई। अनार्य प्राणी व्यवहारे कुकर्म कलिए संसारे। निर्दोष ब्राह्मणर गले सर्प मुदेली धनु हुड़े। निश्चल जोगे तार ध्यान न जानी हेली हत ज्ञान। देव हे जन कर्म कली निकटे संकट लभिली। ए पाप विनाशन हेतु बेगे विधाता मते चिंतु। ए कर्म पूर्ण मुझे मनते केबे न कल्पई चिते। ब्राह्मण क्रोध दाबानल ए मोर राज्य धन बल। आत्मार संगे बहुमते ए कर्म न करे जे मते। गोदीज देवंक हिंसने दुर्बुद्धि न स्फुरु मने। एमंते विचारु विषादे वृत्तांत शुभे जन बादे। ओरग ब्राह्मणर गले राजा जे देला धनु हुड़े। तार बालक साप देला तक्षक दंशिब बोइला। शपथ दिन शेष काले राजांकु दंशिब से बळे। ए मंत जन मुखु शुणी मने सानंदन उपमणि। बोले मते बेगे खाऊ ए मोर कूड़े ताप नहु। जे मंते इह पर लोके मरणे न पड़ई दुखे। ए मंत निश्चय विचारी राज संपद परिहरी। चिंतिला कृष्ण पाद पुष्प सेवन बिना नाही श्रेष्ठ। कृष्णर पाद पद्म जले प्रवेश जाई गंगा कूले। श्रीकृष्ण चरण तुलसी पाद उदके जे मिशी। अति पवित्र बहे बारी उभय लोक पाप हरि। प्राणीर प्राण त्याग काले के बान बसे तार कूले। पांडव वंशे कार्तिकर सकल राजा मध्य बर। से सुर नदी तीरे जाई चिते गोविंद पद ध्याई। विषय संग दूर करी अर्ण उदक परिहरी। मुनिक व्रते से निश्चले मन निवेशी गंगा जले। से कथा शुणी मुनि जने जे अबा थिले गिरी बने। निज निवास उपेक्षिले हस्तिना नदी रे मिलिले। जे अबा थिले जेउ देशे राजांकु देखिबार आसे। संगते घेनी शिष्य गण अपरे अशेष ब्राह्मण। तांको महिमा के बा कहे तीर्थ पवित्र तांको देखे। तीर्थ गमन चल करी प्रवेश जही दंडधारी। अति अत्रि वशिष्ठ हृष्ट नेमि व्यचन भर ध्वज घेनी। भृगु अंगिरा पराशर उतथ्य गाधीर कुमर। इंद्र प्रमोद मेधातिथि देवंक आष्टी सेनापति। सुबाहु भर ध्वज शिष्य गौतम मैते
ଗୌତମ ମୈତ୍ରେୟ କବକ୍ଷ ପିପୁଳାନୟ ଉର୍ବମୁନି ପିପଳାୟନ ଉର୍ବମୁନି ବ୍ୟାସ ନାରଦ କୁମ୍ଭଜନି ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ ସୁଖେ ବସିଲେ ମୁନି ଗଣେ ପୁଣି ରାଜା ପରମାଣେ କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ କୃତ୍ୟ ହୋଇ ରାଜା ପରୀକ୍ଷିତ ଉବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜେ କଲେ ବ୍ରାହ୍ମଣ ପାଦ ଜଇଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ আগম নিগমে ভকত যে এহা লঙ্ঘে দুষ্টপণে দুঃখিত হই তত ক্ষণে সে বিপ্রে আসি যাই পাশে বসন্তী মনর হরসে তাহার ভাগ্য কি কহিবা যাহান পান্তি সুর দেবা অপরাধ কলি বিপ্রকূলে দেখ মোহর অন্তকালে সর্ববিষয় সঙ্গে তেজি বিষ্ণু চরণে চিত্ত মঝি তুম্ভে অশেষ ব্রহ্ম ঋষি মিলিল মোর পাশে আসি ব্রাহ্মণ সাপ কপানଳ এ মোর বৈরাগ্য মূল যে কর্ম কলে সংসারে প্রাণী তরন্তি মায়া ঘরে তুম্ভর অনুগ্রহে সেবি প্রসন্ন হেউ গঙ্গা দেবী কৃষ্ণ চরণে মতি হেউ কুহু কতক্ষ কবা খাউ তেণে সংশয় নাই মোর সকলে কৃষ্ণ কথা সার কৃষ্ণ বিষয়ে হেউ মতি তার সেবক সঙ্গ গতি মোহর কর্ম ফল লভ জন্ম লভিবি জহি তব ମୁଁ ତ ହିଁ କୃଷ୍ଣ ଦାସ ପଶେ ସେବିବି ଅଭୟ ଚରଣେ ମୁଁ ତ ହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ ଶରଣାଗତ ବୋଲି ମୁହିଁ ହେବି ପ୍ରଭାବ ଦୟା ବହି ସକଳ ଯିବେ ମିତ୍ର ଭାବ যেমন্তে হইব সম্ভব এমন্ত মতে দিয় পর তুম্ভ চরণে নমস্কার এমন্ত মুনি কি জনাই কৃষ্ণ চরণে মন দেই জাহ্নবী তীরে কুশ সজ্জা শয়ন অর্থে কলা রাজা পূর্ব দিগকু শির করি উত্তর মুখে দণ্ডধারী গঙ্গা দক্ষিণ কূলে শোই কারুণ্য জলে দৃষ্টি দেই যে জন্মে জয় সুত তার তাসিরে দেই রাজ্য ভার অশেষ ঋষি গণ মধ্যে মন নিবেশী কৃষ্ণ পাদে আকাশে থাই দেবগণ
ଆନନ୍ଦେ ପୁଷ୍ପ ବରଷଣ ଦ୍ୱନ୍ଦ୍ୱ ବିବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ ଯେମୁନି ଗଣେ ଗଙ୍ଗା କୂଳେ ଥିଲେ ଯେପରି କୀତ ମେଳେ ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ ଏମନ୍ତ ଋଷି ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହି ତଳେ ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କର ଦୁର୍ଲଭ ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ ବେଦେ ଯେ ମନ୍ତ ଦେହ ବନ୍ତେ ସ୍ୱର୍ଗରେ ଦେବଙ୍କ ଗ୍ରତେ ବସି କହନ୍ତି ନାନା ଧର୍ମ ଯେ ବନ୍ୟ ଯେ ବା ନିଜ କର୍ମ ଯେ ଫଳ ଇହ ପର ଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରିହିତେ ଏ ଦିନେ କାର୍ଯ୍ୟ ନାହିଁ ଆଉ ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ ଏବେ କି କୃତ୍ୟ ଅଛି ମୋତେ କହ ସକଳେ ଶୁଦ୍ଧ ଚିତେ ଏ ଘୋର ସଂସାର ସାଗରେ ମରଣୁ କିବା କରି ଡରେ ଏମନ୍ତ ପୁଛୁ ରାଜ ଋଷି ଶୋକ ମିଳିଲେ ବେକେ ଆସି ମହାଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ ଆଶ୍ରମ ଚିହ୍ନହୀନ ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ ସ୍ୱଭାବେ ଷୋଡ଼ଶ ବଦ ସୁନ୍ଦର ସୁକୁମାର ପାଦ କର ଯୁଗଳ ବାହୁ ଅଂଶ ଉନ୍ମତ ସୁନ୍ଦର ସୁନାସ ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପଳ ବିରାଜେ ଆୟତ ଚକ୍ଷୁ ଚାରୁ ବର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ ମାଂସେ ନିଗୁଡ଼ ଯତୁ ସାଜେ
ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳା କୁଶୀ ମନର ଆବର୍ତ୍ତନା ବିସୁଗଭୀର। ବିକିନ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଳମ୍ବ ଭୁଜ ଜାନୁ ଯାଏ ଦିଶେ ଅମର ବର ପ୍ରାୟେ। ଶରୀର ବର୍ଣ୍ଣ ରୁବିଶ୍ୟାମ ରୂପେ ତୁଳିତ ନୋହେ କାମ। କିୟ ବା ଦେବା ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ଶୁକ ଆଗମ ଦେଖି ରାଜା ତତ୍କ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡ ଧରି ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧିଷଣ ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନିକର। ନିର୍ମଳ ବାକ୍ୟ ସୁଧାଧାର ମୁନିଙ୍କି ଚାହିଁ ନୃପବର। ପୁଛଇ ବେନିକର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ଉବାଚ ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତ କୃତ୍ୟ ଦେହକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହୀବାସ। ତାହାର ଦର୍ଶନ ମାତ୍ରେ ଦରିତ ନର ହୋଇ ଗାତ୍ରେ। ସ୍ମରଣ ପାଦ ଜଳ ଜଇଁ ସକଳ ତୀର୍ଥ ଫଳ ତଇଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ। ଯେବେ ଦୂରିତ ଦେହେ ଥିଲା ଯେତେ ଦୂରିତ ଦେହେ ଥିଲା ତୁମ୍ଭ ସାନିଧ୍ୟ ଦୂର ଗଲା। ବିଷ୍ଣୁର ତେଜମୟୀ ଘୋରେ ଯେମନ୍ତେ ନାସନ୍ତି ଅସୁରେ। ଆଜ ମଣିଲି ମତେ ହରି ପାଣ୍ଡବ ସ୍ନେହେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି ଯେନେ ପାଣ୍ଡବ ଗୃହେ ଆସି। ତାଙ୍କ ଗୋତ୍ର ଯେଣୁ ମୁହିଁ ତେଣୁ ସଦୟ ମତେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର କେ ତାହା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ କିବା ସାଧିବି ମହି ତଳେ। କିବା ଶୁଣିବି କର୍ଣ୍ଣପତେ ସ୍ମରଣ କି କରିବି ଚିତେ। କିବା ବସନେ ଉଚ୍ଚାରଣ ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ।
ଗୋଦେହେ ମାତ୍ର ତୁମ୍ବ ଗତି ଏଣୁ ମୋହର ମନେ ଭ୍ରାନ୍ତି କହନ୍ତି ସୁତ ସୁଧ ମନେ ଶୁଣ ସକଳ ମୁନି ଜନେ। ସୁତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ସୁକ ମୁନି ଶୁଣି ହରସେ ମୁଦ୍ରିତ ଲୋଚନ ଚିତେ ଚିନ୍ତିଲେ ଭଗବାନ ସେ ମୁନି ଚରଣ କମଳେ ସୁଜନେ ଚିନ୍ତା ଧ୍ୟାନ ବଳେ ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣର ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖିବ୍ୟାଂ ପ୍ରଥମ ସ୍କନ୍ଧେ ଶୁକାଗମନମ୍ ନାମ ଊନବିଂଶ ଅଧ୍ୟାୟଃ।